Hey guys, good morning. Welcome back to another blog. Guys, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ବହୁତ ହିଁ ବଢ଼ିଆ ଜିନିଷ ଦେଖିବାକୁ ଯାଉଛି। ତ ଗାଇଜ୍ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ ଆଜି ଗାଇଜ୍ ମୋର ଜିଓଗ୍ରାଫି ଏକ୍ଜାମ୍ ଅଛି। ମୁଁ ଗାଇଜ୍ ପୁରା ୟୁନିଫର୍ମରେ ରେଡ଼ି ହେଇସାରିନି। ଆଉ କିଛି ଟାଇମ୍ ପରେ ମୁଁ ମୋ ସ୍କୁଲକୁ ଯିବି। ଆଉ ଗାଇଜ୍ ପ୍ଲସ୍ ଆଜି ମୋର ଭାଇର ରିସେପସନ୍ ପାର୍ଟି ଅଛି। ଗାଇଜ୍ ଏକ୍ଜାମ୍ ଅଛି ମୋର ପ୍ଲସ୍ ରିସେପସନ୍ ପାର୍ଟି ଅଛି। ରିସେପସନ୍ ତ ରାତିକୁ ହେବ ଆଉ ସକାଳେ ଗାଇଜ୍ ମୋର ଏକ୍ଜାମ୍ ଅଛି। ତ ଗାଇଜ୍ ମୁଁ ଯାଉଛି ମୋ ଏକ୍ଜାମ୍ ଦେବା ପାଇଁକି। ଆଉ ମୁଁ ହୋପ୍ କରୁଛି କି ଆଜିର ଏକ୍ଜାମ୍ଟା ବି ଗାଇଜ୍ ବହୁତ ବଢ଼ିଆରେ ଯିବ। ତ ଗାଇଜ୍ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି ସ୍କୁଲରୁ ଆସିସାରିଲା ପରେ। ତ ଗାଇଜ୍ ଫାଇନାଲି ମୁଁ ଜିଓଗ୍ରାଫି ଏକ୍ଜାମ୍ ଆଜି ସରିଗଲା। ମୁଁ ଏକ୍ଜାମ୍ ଦେଇକିନା ଏଇଖିଣା ଆଇଲି। ଏକ୍ଜାମ୍ଟା ବି ବହୁତ ହିଁ ବଢ଼ିଆରେ ଗଲା ଗାଇଜ୍। ତ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବି, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ହେ ଗାଇଜ୍ ଫାଇନାଲି ଯେମିତିକି ଆପଣମାନେ ଜାଣିଛନ୍ତି ଆଜି ମୋ ଭାଇର ରିସେପସନ୍ ପାର୍ଟି ଅଛି। ତ ମୁଁ ପ୍ଲାନ୍ କରିଛି କି ଆଜି ମୁଁ ଏଇ ବ୍ଲୁ ସାର୍ଟ ଆଉ ଏଇ ପ୍ୟାଣ୍ଟଟା ପିନ୍ଧିବି। ତ ଯାଉଛି ରେଡ଼ି ହେଇଯିବି, ତାପରେ ଆପଣଙ୍କ ସହିତ ଦେଖା ହେଉଛି। ତ ହେ ଗାଇଜ୍ ଆପଣମାନେ ଦେଖିପାରୁଥିବେ ଫାଇନାଲି ମୁଁ ରେଡ଼ି ହେଇସାରିଲିଣି। ଚାଲନ୍ତୁ ଏବେ ଯିବା। ତ ଗାଇଜ୍ ଫାଇନାଲି ମୁଁ ପହଞ୍ଚି ସାରିଲିଣି ମଣ୍ଡପରେ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ସବୁ ଡେକୋରେସନ୍ ହେଇଛି। କେମିତି କେତେ ବଢ଼ିଆ ଡେକୋରେସନ୍ ହେଇଛି ଆପଣମାନେ ମୋତେ କମେଣ୍ଟରେ କହିବେ। ତ ସାଙ୍ଗମାନେ ଦେଖିପାରୁଥିବେ ଷ୍ଟାର୍ଟରରେ ଲୋକମାନେ କେମିତି ମଜା ନେଉଛନ୍ତି ଷ୍ଟାର୍ଟର ସମସ୍ତେ। ତ ଗାଇଜ୍ ଫାଇନାଲି ମାମୁଁ ଆଉ ପୁପୁନ ନନା ଏଇଖିଣା ପହଞ୍ଚିଲେ। ଯାହା ପାଇଁ ଆଜିର ଏ ସାଜସଜ୍ଜା, ଚାଲନ୍ତୁ ତାଙ୍କୁ ଭେଟିବା। ଆପଣମାନେ ଦେଖିପାରୁଥିବେ ଇଏ ମୋ ଭାଇ ଆଉ ଭାଉଜ। କିନ୍ତୁ ସାଙ୍ଗମାନେ ସମୟର ବଢ଼ୁଥିବା ଗତି ସହିତ କେମିତି ଅତିଥିମାନଙ୍କ ଆଗମନ ମଧ୍ୟ ବଢ଼ି ଚାଲିଛି। ଏଠି ଭାଇମାନେ କେତେ ସ୍ନେହର ସହିତ ଆଇସ୍କ୍ରିମ୍ ଦେଉଛନ୍ତି। ଆଉ ଏଇଠି ପାମ୍ପୁଡ଼ି ଚାଟ୍। ବାହାଘର ଭୋଜିର ଆରମ୍ଭ ଯେବେ ପାମ୍ପୁଡ଼ି ଚାଟ୍ ଠାରୁ ହୁଏ, ସେବେ ତ ମଜା ଆସିଯାଏ। ଦେଖନ୍ତୁ ଇଏ ହେଉଛି ମୋ କୁନି ଭଣଜା।
तो चलतु आम ए खाइबा। मु तो हूँ नॉनवेज पार्टी। माँ बाहर घर को फेरिबार समय हो जाइछि। आजिर ए मजामस्ती एइठी समाप्त। तेबे आपण माने मो भाई भाउजों को आशीर्वाद दियंतु जेमिति कि तांको मैरिड लाइफ सुख एवं समृद्धि रे भरपूर हो जाऊ। हे गाइस फाइनली आमर रिसेप्शन पार्टी सर जाइए भाई और भाजकर। तो बहुत ही मजा होगा रिसेप्शन पार्टी रे। और गाइस फाइनली आम घरे पहुँची सारूनु। आम ए जाऊँ गाइस सोयापाई कि आम देखा गोटे नुआ ब्लॉग रे काली सकाळे। तो रही जय जगन्नाथ।